ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ସାମ୍ନାକୁ ଆସିଲା ଏକ ନିଆରା ପ୍ରେମ କାହାଣୀ। ଦୃଷ୍ଟିହୀନ ଦିବ୍ୟାଙ୍ଗ ସାଥୀ କରିବାରୁ ତଡ଼ି ଦେଲେ ଘର ଲୋକ, ହେଲେ ଏବେ ବି ଅତୁଟ ପ୍ରେମର ନିଦର୍ଶନ ଏହି ଦମ୍ପତି। ହ୍ୟାଲୋ ଫ୍ରେଣ୍ଡ, ମୁଁ ରନି, ଆପଣମାନେ ଦେଖୁଛନ୍ତି SLT ଓଡ଼ିଆ। ତ ଫ୍ରେଣ୍ଡ, ସାମ୍ନାକୁ ଆସିଛି ଏକ ଏଭଳି ପ୍ରେମ କାହାଣୀ ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ସ୍ତବ୍ଧ ରହିଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଏ ସ୍ୱାର୍ଥପର ଦୁନିଆରେ ଦେଖିବାକୁ ମିଳିଛି ଏକ ବିରଳ ମାନବିକତା। ବର୍ତ୍ତମାନ ମଣିଷମାନଙ୍କ ପାଖରେ ଦୟା, କ୍ଷମା ଆଦି ଶବ୍ଦଗୁଡ଼ିକ ଲୋପ ପାଇଯାଇଥିବା ବେଳେ ଏପରି ଏକ ବ୍ୟକ୍ତିତ୍ୱର ସନ୍ଧାନ ମିଳିଛି ଯିଏକି ଆଜିକା ସମୟରେ ଏକ ଉଦାହରଣ ପାଲଟିଛନ୍ତି, ଯିଏକି ନିଜର ସବୁ ସ୍ୱପ୍ନକୁ ପଛରେ ପକାଇ ନିଜ ଆଖିରେ ଅନ୍ୟ କାହାକୁ ଦୁନିଆ ଦେଖାଇବାକୁ ନେଇଛନ୍ତି ଶପଥ। ଏଥିପାଇଁ ତାଙ୍କୁ ହରାଇବାକୁ ପଡ଼ିଛି ଅନେକ କିଛି, ଏପରିକି ନିଜ ପରିବାରରୁ ମଧ୍ୟ ବାସନ୍ଦ ହେବାକୁ ପଡ଼ିଛି ତାଙ୍କୁ, ତଥାପି ହାର ମାନି ନାହାନ୍ତି ସେ। ଏହି ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ଜୁଇନ୍ଦା ଗ୍ରାମର ରାଜକିଶୋର ସାହୁ। ଦୃଷ୍ଟିଶକ୍ତି ହରାଇଥିବା ଝିଅକୁ ନିଜର ଜୀବନସାଥୀ ଭାବେ ଗ୍ରହଣ କରିବା ପରେ ଅନେକ ଦୁଃଖ କଷ୍ଟ ପାଇଲା ପରେ ମଧ୍ୟ ଉଭୟ ଦମ୍ପତିଙ୍କ ଭିତରେ ରହିଥିବା ପ୍ରେମ ବର୍ତ୍ତମାନ ସମାଜ ପାଇଁ ହୋଇଛି ବଡ଼ ଉଦାହରଣ। ରାଜକିଶୋର ସାହୁ ହେଉଛନ୍ତି ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଜୁଇନ୍ଦା ଗ୍ରାମର ବିଶ୍ୱନାଥ ସାହୁଙ୍କ ପୁତ୍ର। ବାଲିଯାତ୍ରା ମେଳାରେ ଦେଖା ହୁଏ ଜନ୍ମରୁ 6 ମାସ ପରେ ଦୃଷ୍ଟିଶକ୍ତି ହରାଇଥିବା ମାନସୀଙ୍କ ସହ ରାଜକିଶୋରଙ୍କର, ଆଉ ସେହିଠାରେ ମାନସୀଙ୍କର ଅସହାୟତା ଅବସ୍ଥାର ସାହାଯ୍ୟର ହାତ ବଢ଼ାଇଥିଲେ ରାଜକିଶୋର। ସାଙ୍ଗସାଥି ପରିବାର ସଦସ୍ୟଙ୍କ ବାରଣ ପରେ ବି ବିବାହ କରନ୍ତି ମାନସୀକୁ, ଯାହାଦ୍ୱାରା ପରିବାରରୁ ବିତାଡ଼ିତ ହେବାକୁ ପଡ଼େ ରାଜକିଶୋରଙ୍କୁ। ଏହା ପରଠାରୁ ଦୁଃଖ ବଢ଼ିଯାଇଛି ଏହି ଦୁଇ ଦମ୍ପତିଙ୍କର। ଉଭୟ ପତି ପତ୍ନୀ ଶ୍ୱଶୁର ଘର ଚାନ୍ଦକୁଡ଼ା ଗ୍ରାମରେ ଏକ ଝାଟିମାଟି ପଲିଥିନ ପକାଯାଇଥିବା ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି। ଆର୍ଥିକ ଭାବ ଦୁର୍ବଳ ରାଜକିଶୋରର ପତ୍ନୀଙ୍କୁ 2 ମୁଠା ଦାନା ଦେବା ପାଇଁ ଦିନ ମଜୁରିଆକୁ ଆପଣେଇଛନ୍ତି। ଦିନେ ମଜୁରୀ କରିବାକୁ ଗଲେ 5 ଦିନ କୌଣସି କାମ ଧନ୍ଦା ମିଳିନଥାଏ, ଯାହାଦ୍ୱାରା ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ିଥାଏ। ଉଭୟ ପତି ପତ୍ନୀଙ୍କୁ ଭୋଗିବାକୁ ପଡ଼ିଥାଏ ଅନେକ ଦୁଃଖ ଏବଂ କଷ୍ଟ। ଅନ୍ଧ ଓ ମାନସିକ ବିକାରଗ୍ରସ୍ତ ପତ୍ନୀକୁ ଛାଡ଼ି ବାହାରକୁ କାମ କରିବାକୁ ଯିବା ସମ୍ଭବ ନୁହେଁ ରାଜକିଶୋରଙ୍କ ପକ୍ଷେ, କାରଣ ରାଜକିଶୋରଙ୍କ ବିନା ଘଡ଼ିଏ ମାନସୀଙ୍କର ଚଳିବା ସମ୍ଭବ ନୁହେଁ। ମାନସୀଙ୍କର ଖାଇବା ଠାରୁ ଆରମ୍ଭ କରି ପ୍ରତ୍ୟେକ ନିତ୍ୟକର୍ମ ରାଜକିଶୋରଙ୍କୁ ସାହାଯ୍ୟ କରିବାକୁ ପଡ଼ିଥାଏ। ଏତେ ହଇରାଣ ହରକତ ହେବା ପରେ ବି ଦିନେ ବି ମନଉଣା କରିନାହାନ୍ତି ରାଜକିଶୋର। ପତ୍ନୀ ମାନସୀର ସମସ୍ତ ସେବା କରିଚାଲିଛନ୍ତି, ତେଣୁ ଏହା ସମାଜ ପାଇଁ ନିଶ୍ଚିତ ଏକ ବଡ଼ ଉଦାହରଣ ବୋଲି କହିଛନ୍ତି ଗ୍ରାମବାସୀମାନେ। ହେଲେ ବଡ଼ ଦୁଃଖର ବିଷୟ, ଏମାନଙ୍କ ପାଇଁ ସରକାରୀ ସହାୟତା ପାଲଟିଛି 7 ସପନ। ସରକାରୀ ସହାୟତାରୁ ବଞ୍ଚିତ ଏହି ଦିବ୍ୟାଙ୍ଗ ପରିବାର, ସରକାରଙ୍କ ଯୋଜନା ଅନୁଯାୟୀ ସକ୍ଷମ ବ୍ୟକ୍ତି ଦିବ୍ୟାଙ୍ଗକୁ ବିବାହ କଲେ ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦେବାର ସୁବିଧା ଥିବା ବେଳେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି ମାନସୀ ଆଉ ରାଜକିଶୋର। ନା ଅଛି ରହିବା ପାଇଁ ଖଣ୍ଡେ ଭଲ ଘର, ନା ପେଟକୁ ମୁଠାଏ ଦାନା ଦେବା ପାଇଁ ଅର୍ଥ। ସେପଟେ ମାନସୀର 4 ମାସର ଗର୍ଭବତୀ, ରାଜକିଶୋର ପରିବାର ଲୋକେ ତାଙ୍କୁ ସ୍ୱୀକାର କରୁନଥିବା ବେଳେ ରାଜକିଶୋରର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିବାରୁ ମାନସୀକୁ ଧରି 12 ଦୁଆର ବୁଲିବାକୁ ପଡ଼ୁଛି। ଆଗାମୀ ଦିନରେ କିପରି ଚଳିବେ ତାକୁ ନେଇ ଏବେ ଚିନ୍ତାରେ ରାଜକିଶୋର। ତେଣୁ ଜିଲ୍ଲା ପ୍ରଶାସନ ଦୁର୍ଦିନରେ ଦିନ କାଟୁଥିବା ପତି ପତ୍ନୀକୁ ସରକାରୀ ସାହାଯ୍ୟ ଶୀଘ୍ର ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ଦାବି କରିଛନ୍ତି। ନିଶ୍ଚିତ ଭାବେ ରାଜକିଶୋର ଅତି ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ସେ ପ୍ରୋତ୍ସାହନ ପାଇବା ଦରକାର। ଯଥାଶୀଘ୍ର ତାଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପ୍ରତିଶ୍ରୁତି ଦେଇଛନ୍ତି। କେବେ ମିଳୁଛି ଏହି ଦିବ୍ୟାଙ୍ଗ ମାନସୀ ଓ ରାଜକିଶୋରଙ୍କୁ ସରକାରୀ ସହାୟତା? ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାକି ଏମାନଙ୍କ ପାଇଁ ସରକାର ନିଶ୍ଚିତ ଭାବେ କୌଣସି ନା କୌଣସି ପଦକ୍ଷେପ ନିଅନ୍ତୁ, ଏମାନଙ୍କର ସୁଖ ସୁବିଧା ପାଇଁ ଆପଣମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ। ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।